ସାପଘରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମିନତୀ ସାହୁ ଜଣେ ସାଧାରଣ ଗୃହିଣୀ ଅଟନ୍ତି, କିନ୍ତୁ ଲୋକମାନଙ୍କ ପାଇଁ କିଛି କାମ କରିବା, ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବା, ଲୋକମାନଙ୍କର ସୁଖ ଦୁଃଖରେ ଭାଗ ନେବା ପାଇଁ ବେଶ୍ ଆଗ୍ରହୀ। ନୂତନ ବର୍ଷ 2020 ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧି ଶାନ୍ତିର ବର୍ଷ ହେବା ପାଇଁ ସେ ମାନସିକ କରି ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି ପଞ୍ଚାୟତବାସୀଙ୍କୁ। ହାର୍ଦ୍ଦିକ ଅଭିନନ୍ଦନ। ନୂତନ ବର୍ଷ 2020 ସମସ୍ତ ପାଇଁ ସୁଖ ଶାନ୍ତି ସମୃଦ୍ଧିର ବର୍ଷ ହେଉ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ମୋର ଶୁଭକାମନା। ସାପଘରା ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବା ପାଇଁ ମୋର ଲକ୍ଷ୍ୟ, ତେଣୁ ଆପଣମାନଙ୍କ ସହଯୋଗ ମୋର ଏକାନ୍ତ କାମ୍ୟ। ବନ୍ଧୁ ମିଳନ ଗଧୂଳି ଲଗନ।